ପ୍ରତ୍ୟେକଟି ଜୀବନ ହେଉଛି ମୂଲ୍ୟବାନ, ତେଣୁ ଏହାକୁ ରୂପାନ୍ତରିତ କରିବା ପାଇଁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀର ଅମୃତ ମହୋତ୍ସବ ପାଳନ ଅବସରରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟାମାଳ ବ୍ଲକର ଉପାନ୍ତ ଅଞ୍ଚଳ ଆମ୍ବଗା ପଞ୍ଚାୟତ ଆମ୍ବଗା ଏସ୍ସି ଛାତ୍ରୀନିବାସଠାରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳାର ଆୟୋଜନ କରାଯାଇଥିଲା। ତେବେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ମହେନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଭୟ କୁମାର ଦାସ ସଭାପତିତ୍ୱ କରିଥିଲେ। ଆଉ ଏଥିରେ କଣ୍ଟାମାଳ ବିଧାୟକ ମହିଧର ରଣା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗୋଟେ ସ୍ୱାଗତ ଯୋଗ୍ୟ ଏଇ ସ୍ୱାସ୍ଥ୍ୟ ମେଳା। ଆମେ ଉପାନ୍ତ ଅଞ୍ଚଳ, ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳ ଯଦି କହିବା, ଏହି ଅଞ୍ଚଳକୁ ବୁଝାଏ ଏବଂ ହରଭଙ୍ଗା ଅଞ୍ଚଳକୁ ବୁଝାଏ। ସେହିପରି ଉପାନ୍ତ ଅଞ୍ଚଳରେ ଏଇ ମେଗା ସ୍ୱାସ୍ଥ୍ୟ ମେଳା ହେବାରୁ ବହୁତ ରୋଗୀମାନେ ଏଠି ସେବା, ସ୍ୱାସ୍ଥ୍ୟ ସେବା ପାଇବାରେ ଆଜି ଲାଭ ପାଇଛନ୍ତି। ତେବେ ଉକ୍ତ ଶିବିରରେ ବିଭିନ୍ନ ବିଭାଗର 12 ଜଣ ଅଭିଜ୍ଞ ଡାକ୍ତର ଯୋଗଦେଇ ରୋଗୀଙ୍କୁ ଚିକିତ୍ସା କରିଥିଲେ, ଯାହାକି ସର୍ବମୋଟ 917 ଜଣ ରୋଗୀଙ୍କର ନାମ ପଞ୍ଜୀକରଣ କରାଯାଇ ସେମାନଙ୍କୁ ମାଗଣାରେ ଚିକିତ୍ସା କରାଯିବା ସହ ଔଷଧ ବଣ୍ଟନ କରାଯାଇଥିଲା। ସେହିପରି ଜିଲ୍ଲାର ଶଗଡ଼ା ଓ ଧଳପୁରଠାରେ ମଧ୍ୟ ଏହିପରି ସ୍ୱାସ୍ଥ୍ୟମେଳାର ଆୟୋଜନ କରାଯାଇଥିଲା। ସେପଟେ ଅପହଞ୍ଚ ଇଲାକାର ଲୋକମାନେ ସ୍ୱାସ୍ଥ୍ୟସେବା ପାଇଁ 30-50 କିଲୋମିଟର ଦୂରକୁ ଯାଉଥିବା ବେଳେ ଏହିପରି ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟମେଳା କରାଯିବା ଦ୍ୱାରା ଗୋଟିଏ ସ୍ଥାନରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟସେବା ପାଇପାରୁଛନ୍ତି। ତେଣୁ ସରକାର ଓ ପ୍ରଶାସନର ଏହିପରି ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ମାନେ ଆଜିର ଯେଉଁ ଏଠିକାର ଯେଉଁ ବ୍ଲକସ୍ତରୀୟ ମେଳା ହେଲା, ଏଇଟା ପ୍ରକୃତରେ ମାନ୍ୟବର ବିଧାୟକ ଏ ଜାଗାଟାକୁ ସିଲେକ୍ସନ୍ କରିଥିଲେ। ଆମେ ଅନ୍ୟ ଜାଗାରେ ସିଲେକ୍ସନ୍ କରୁଥିଲୁ, କିନ୍ତୁ ଯେତେବେଳେ ସେ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ବସିଥିଲେ, ସେ ତାକୁ କହିଲେ ନାଇଁ ଏଇ ଆମ୍ବ ଗାଁରେ କରିବା, ଏବଂ ତାଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓରେ ଏଇ ଜାଗାଟା କରାହୋଇଛି। ଆ ପୂର୍ବରୁ ଆମେ 2 ଜାଗାରେ 2 ବ୍ଲକରେ କରିସାରିଛୁ, ଗୋଟେ ଧଳପୁରରେ କରିସାରିଛୁ ଏବଂ ଆଉ ଗୋଟେ ଶଗଡ଼ାରେ ମଧ୍ୟ କରିସାରିଛୁ। କିନ୍ତୁ ସବୁଠାରୁ ଆଜି ଏଇ ଯେଉଁ ଜାଗାରେ ଏଠି ଆଜି ଏତେ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଆଜି ଏପରି ଭାବରେ ଲୋକ ଆସି ଏଠି 900 ଲୋକ ଆସିକି ସେବା ନେଇଛନ୍ତି, ଏବଂ ଭାରି ଖୁସି ଲାଗୁଛି ଏବଂ ବହୁତ ସକ୍ସେସ୍ ହେଲା ଭଳିଆ ଅନୁମାନ କରିହେଉଛି। ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।